Mobile phone. ଏହି ମୋବାଇଲ ଏମିତିରେ ହିଁ ମୋଟା ହୋଇନାହିଁ, ବହୁତ କିଛି ଖାଇକି ମୋଟା ହୋଇଛି। ଇଏ ହାତର ଘଣ୍ଟା ଖାଇଗଲା, ଇଏ ଟର୍ଚ୍ଚ ଲାଇଟ୍ ଖାଇଗଲା, ଇଏ ଚିଠିପତ୍ରକୁ ଖାଇଗଲା, ଇଏ ବହିପତ୍ରକୁ ଖାଇଗଲା, ଇଏ ରେଡ଼ିଓକୁ ମଧ୍ୟ ଖାଇଗଲା, ଟେପ୍ ରେକର୍ଡ଼ର ଖାଇଗଲା, କ୍ୟାମେରା ଖାଇଗଲା, ହିସାବ କରିବା ଯନ୍ତ୍ର ବା କାଲକୁଲେଟରକୁ ଖାଇଗଲା, ଇଏ କ୍ୟାଲେଣ୍ଡର ଖାଇଗଲା, ଇଏ ସାଙ୍ଗସାଥୀଙ୍କ ମେଳକୁ ଖାଇଗଲା, ଇଏ ଆତ୍ମୀୟ ଲୋକଙ୍କ ସହ ମିଳାମିଶାକୁ ଖାଇଗଲା, ଆମର ମୂଲ୍ୟବାନ ସମୟକୁ ଖାଇଗଲା, ଆମର ଶାନ୍ତିକୁ ଖାଇଗଲା, ଇଏ ପଇସାକୁ ଖାଇଗଲା, ଇଏ ସମ୍ପର୍କକୁ ଖାଇଗଲା, ଇଏ ସ୍ମରଣ ଶକ୍ତିକୁ ଖାଇଗଲା, ଇଏ ସୁସ୍ଥ ଶରୀରକୁ ଖାଇଗଲା। ବଦଳୁଥିବା ଦୁନିଆର ଏମିତି ପ୍ରଭାବ ପଡ଼ିବାକୁ ଲାଗିଲା, ମଣିଷ ପାଗଳ ଓ ମୋବାଇଲ ସ୍ମାର୍ଟ ହେବାକୁ ଲାଗିଲା। ଯେପର୍ଯ୍ୟନ୍ତ ଫୋନ୍ ତାର ସହ ବନ୍ଧା ଥିଲା, ମଣିଷ ମୁକ୍ତ ଥିଲା। ଯେବେଠାରୁ ମୋବାଇଲ ଫୋନ୍ ବନ୍ଧନମୁକ୍ତ ହେଲା, ସେବେଠାରୁ ମଣିଷ ଫୋନ୍ରେ ବନ୍ଦୀ ହୋଇରହିଛି। ଆଙ୍ଗୁଠି ହିଁ ନିଭଉଛି ସମ୍ପର୍କ ଆଜିକାଲି, ମୁହଁରେ ନିଭାଇବାକୁ ସମୟ କେଉଁଠି?